Selfie, my boy, selfie, my boy. Hey, play, party, party, selfie.
ଗାଇବା ପାଇଁ ମନେ କରାଇଛି କି ଗାଇବା ତ ଛିଡ଼ା କି ଗାଇବା ନାଚିବାର କାରଣ ନାହିଁ ଯଦି ନାଚିବି ପୁଣି ପଳେଇବି ମୁଁ ପଛକୁ ଖାଲି ଗାଇବା ଛିଡ଼ା ହେଇକି ଆଚ୍ଛା ମୁଁ ଯେମିତି ଗାଉଛି ଆପଣ ମାନେ ସେମିତି ଗାଆନ୍ତୁ ଗାଇବା ତ ସେଲ୍ଫି ବେବୋ ଖାଇବା ମନେ ପକେଇବା କି ଖାଇବା ପକେଇବା ନାଇଁ ତ ଖାଇଛନ୍ତି ତ ନବରଙ୍ଗପୁରର ଏଇ ଦୋସା ବହୁତ ଫେମସ୍ ମୁଁ ଶୁଣିଛି ଦୋସା ଖାଲି ଖାଇବା ନାଚିବା ନାହିଁ ସେଲ୍ଫି ବେବୋ ମ୍ୟୁଜିକ୍ ନାହିଁ ସେଲ୍ଫି ବେବୋ ମୁଁ ଫାଷ୍ଟରୁ ହିଁ କହୁଛି ମୋ ରାଇଟ୍ ସାଇଡ୍ ଭଲ ଅଛନ୍ତି ଲେଫ୍ଟ ସାଇଡ୍ ଭଲ ନାହିଁ ଛିଡ଼ା ହେଇକି ଯଦି ଡିଷ୍ଟର୍ବ କରିବେ ପଳେଇବେ ସେଲ୍ଫି ବେବୋ ଏ ଯୋଉ ପାକିସ୍ତାନକୁ ଆବାଜ ଯେମିତି ଗାଉଛନ୍ତି ତମର ଏଇ ଟାଉନକୁ ବି ଯାଉନି ଆଉ ତୁ କହିବା ସେଲ୍ଫି ବେବୋ ସେଲ୍ଫି ବେବୋ ସେଲ୍ଫି ବେବୋ ସେଲ୍ଫି ବେବୋ ଏପଟେ ଟିକେ ଦେଖିବା ଡିଷ୍ଟର୍ବ କରିବାନି ଖାଲି କହିବା ଓକେ ଆମେ ସବୁ ତ ଭଲ ଟଙ୍କା କଣ କହୁଛ ସେଲ୍ଫି ବେବୋ ଏ ଉପରୁ କିଛି ଠିକ ହେଉଛି ଏଇଠି ଅଛନ୍ତି ଆମର ପ୍ୟାନ୍ ଦୋକାନ ସେଲ୍ଫି ବେବୋ ସେଲ୍ଫି ବେବୋ ସେଲ୍ଫି ବେବୋ ତମ ଟିମ୍ ରାଧି ଭାଇ ଏବେ ଯଦି ଚିଠି କରୁଛନ୍ତି ମାନେ ଆଚ୍ଛା ଠିକ ଅଛି ତମର ସେଇ ଟିମ୍ ମୁଁ ଏଇ ଟିମ୍ ଦେଖୁଛି କି ଜିତିବ ହେଲା ଟିମ୍ ଭାଇ ଦେଲେ ସେ ତାକୁ ମୁଁ ତମର ଟିମ୍ ରାଧି ଭାଇ ତାଙ୍କର ଟିମ୍ କଣ କହୁଛ ଦେଖ ଭାଇ ମାନେ ମତେ ଜିତେଇବ ତ ରାଧିକୁ ହରେଇବ ତ ଦେଖ ମତେ ନାଇଁ ହରେଇବ ଭାଇ ମାନେ ସମସ୍ତେ ହରେଇବ ତାକୁ ଓକେ ତାଙ୍କ ସହିତ ଗାଇବ ତ କେହି ଗାଇବ ମୁଁ ଗଲେ ଗାଇବ ତାଙ୍କ ସହିତ ଗାଇବ ଯିବା ସେଲ୍ଫି ବେବୋ ସେଲ୍ଫି ବେବୋ ସେଲ୍ଫି ବେବୋ ଏମାନେ ଯେମିତି ଗାଉଛନ୍ତି ପାକିସ୍ତାନକୁ ଫୋନ କର ଆବାଜ ଯାଉଛୁ ପଢୁ ଟିକେ ଆଧାର ପଢୁ ଇଆଡୁ ଦେଖନା ଖାଲି ତମ ପଢୁ ତମ ପଢୁ ତମ ନା ସେଲ୍ଫି ବେବୋ ଏନ୍ତା ଏମିତି ହରେଇବ ମତେ ତ ହରେଇ ସେମାନେ ବେଟର ଅଛନ୍ତି ଟିକେ ଷ୍ଟ୍ରଙ୍ଗ ନହେଲେ ହାରିବି ମୁଁ ତମକୁ ଭଲ ଲାଗିବ ଯେତେ କାମ କରିବ ଏଇଠୁ ଯେତେ ଅଛନ୍ତି ରାଇଟ୍ ସାଇଡ୍ ପୁରା କାମ କରିବା ସେଲ୍ଫି ବେବୋ ଏଛିନ୍କା ସୋନ ପୁରା କି ନାଇଁ ସମ୍ବଲପୁର କେ ପହଞ୍ଚେଇ ଦେବା ହେଲା ସେଲ୍ଫି ବେବୋ କାଣା କହିବି ମୁଁ ସେଠି ଭାବି କି ଦାଦା ଦେଖିବା ପୁରା ଜୋର ପୁରା ଦମରେ ସେଲ୍ଫି ବେବୋ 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 ସେଲ୍ଫି ବେବିତା ସେଲ୍ଫି ବେବୋ ବଜାରରେ ଗାଇବାର ଅଛି ଯଦି ବଜାରରେ ଗାଇବ ନାହିଁ ପୁରା କଣ ହବ ଟିକୁ ଖାଲି ତା ଦିଅ ୱାନ୍ ଟୁ ଥ୍ରୀ ଫୋର୍ ବେବୋ ସପୋର୍ଟ କରିବାର ନାହିଁ ୱାନ୍ ଟୁ ଥ୍ରୀ ଫୋର୍ ସେଲ୍ଫି ବେବ